ଆଜ୍ଞା, ନମସ୍କାର। ଏବେ ଦିଲ୍ଲୀ ଯନ୍ତର ମନ୍ତରରେ ଯେଉଁ ପ୍ରୋଟେଷ୍ଟ ଚାଲିଛି, ଭାବିଲି ତା ବିଷୟରେ ମୁଁ କିଛି କହିବି। ବହୁତ ଦେଶକୁ ହଲଚଲ କରି ରଖିଦେଲାଣି। ତେଣୁ ଭାବିଲି ମୁଁ ଆଜି କିଛି ମୋର ନିଜସ୍ୱ ମତ ରଖିବି। ମୁଁ ଜାଣେ, ଷ୍ଟୁଡେଣ୍ଟଙ୍କ ଫ୍ୟୁଚର୍ ସବୁଠୁ ଆଗରେ, ଏଥିରେ କୌଣସି ଦ୍ୱିମତ ନାହିଁ। ତ ଆଜ୍ ଏ ଦେଶର ନାଗରିକ ମୁଁ ଏଇଟା ଗଭୀର ଭାବରେ ଭାବୁଛି, ଚିନ୍ତା କରୁଛି କି କ'ଣ କଲେ ବେଟର୍ ହେଇପାରିବ। ନିଟ୍ ପେପର୍ ଲିକ୍ର ଷ୍ଟୁଡେଣ୍ଟଙ୍କ ରାଗ ସ୍ୱାଭାବିକ, ବଟ୍ ସତରେ କ'ଣ ଜଣେ ଏଜୁକେସନ୍ ମିନିଷ୍ଟର ରିଜାଇନ୍ ଦେଇଦେଲେ ସବୁକିଛି ସମସ୍ୟାର ସମାଧାନ ହେଇଯିବ? ନା ଆମକୁ ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମାଟିକ୍ ରିଫର୍ମ ଆଉ ଷ୍ଟ୍ରଙ୍ଗ ଏକ୍ଜାମିନେସନ୍ ସିଷ୍ଟମ୍ ଦରକାର, ଯାହାଫଳରେ କି ଏମିତି ଆଗକୁ ରିପିଟ୍ ହେବନି କି କୌଣସି ଏକ୍ଜାମିନେସନ୍ ପେପର୍ ଲିକ୍ ହେବନି। ଆଜ୍ଞା, ମୁଁ ଜାଣିଛି ଡେମୋକ୍ରାସିରେ ପ୍ରୋଟେଷ୍ଟ କରିବା ହକ୍ ଅଛି, ବଟ୍ ଆମେ ଏମିତି ଏକ ମାହୋଲ ଚାହୁଁନୁ ଯାହା ଦେଶର ଲ ଆଉ ଅର୍ଡ଼ର ଉପରେ ଅଶାନ୍ତି ସୃଷ୍ଟି କରିବ। ନହେଲେ ପଡ଼ୋଶୀ ଦେଶ ନେପାଳ ଭଳି ସିଚୁଏସନ୍ ହେବାର ରାସ୍ତା ଖୋଲିଯିବ। ଷ୍ଟୁଡେଣ୍ଟମାନଙ୍କ ଦାବି ସିଷ୍ଟମରେ କରପ୍ସନ୍ ବନ୍ଦ କରିବା ପାଇଁ ହେବା ଦରକାର, ନା କି ପଲିଟିକ୍ସ ପାଇଁ। ପେପର୍ ଲିକ୍ ରୋକିବା ପାଇଁ ଆମକୁ ଷ୍ଟ୍ରିକ୍ଟ ଲ ଆଉ ଟ୍ରାନ୍ସପାରେଣ୍ଟ ଡିଜିଟାଲ ସିଷ୍ଟମ୍ ଦରକାର ଆଜ୍ଞା। ଏମିତି ପ୍ରୋଟେଷ୍ଟ କଲେ ହେଇଯିବନି। ଖାଲି ମିନିଷ୍ଟର ବଦଳିଗଲେ କିଛି ହେବନି ଆଜ୍ଞା। ନେପାଳ ଭଳି ସିଚୁଏସନ୍ ହେବ, ତା ଫଳରେ କିଛି ଫାଇଦା ମିଳିବନି, ଓଲଟି ଆମ ଦେଶର ଅଶାନ୍ତି ସୃଷ୍ଟି ହେବ। ମୋ ପର୍ସପେକ୍ଟିଭ୍ ଜଣେଇଲି। ଆପଣମାନଙ୍କର ମତ କ'ଣ, ନିହାତି କମେଣ୍ଟ ବକ୍ସରେ ଜଣେଇବେ ଆଉ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ।